ଆଇସିସି ଓଡିଆଇ ରାଙ୍କିଙ୍ଗରେ ଜଲୱା ଦେଖାଇଲେ ରୋହିତ, ବିରାଟ, ଗିଲ୍, ଟପ୍ 10 ତାଲିକାରେ ଦମଦାର ଏଣ୍ଟ୍ରି। ଏସିଆ କପ୍ 2023ରେ ଦମଦାର ଫର୍ମରେ ରହିଛନ୍ତି ଭାରତର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍। ଟୁର୍ଣ୍ଣାମେଣ୍ଟର ତିନିଟି ଯାକ ମ୍ୟାଚ୍ରେ ତିନି ଜଣଙ୍କ ବ୍ୟାଟ୍ ଖୁବ୍ ଜୋରରେ ଗର୍ଜନ କରୁଥିବା ଦେଖାଯାଇଛି। ଅଧିନାୟକ ରୋହିତ ଶର୍ମା, ଓପନର ଶୁଭମ ଗିଲଙ୍କ ସହ ରନ୍ ମେସିନ୍ ବିରାଟ କୋହଲି ପୁଣିଥରେ ନିଜ ପୁରୁଣା ରୂପ ଦେଖାଇଛନ୍ତି। କିଛି ଦିନରୁ ବଡ଼ ସ୍କୋର ପାଇଁ ସଂଘର୍ଷ କରୁଥିବା ବର୍ତ୍ତମାନ ଫର୍ମ ଫେରି ପାଇଛନ୍ତି ଭାରତର ଏହି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍। କିଛି ଦିନରୁ ବଡ଼ ସ୍କୋର ପାଇଁ ସଂଘର୍ଷ କରୁଥିବା ବର୍ତ୍ତମାନ ଫର୍ମ ଫେରି ପାଇଛନ୍ତି ଭାରତର ଏହି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍। ପାକିସ୍ତାନ ବିପକ୍ଷରେ ରୋହିତ ଏବଂ ଶୁଭମଙ୍କ ଅର୍ଦ୍ଧଶତକ ପାରି ପରେ ବିରାଟଙ୍କ ଦମଦାର ଶତକ ଆଜି ସେମାନଙ୍କୁ ନିଜ ପୁରୁଣା ସ୍ଥାନ ଫେରାଇ ଦେଇଛି। ଦିନିକିଆ ରାଙ୍କିଙ୍ଗରେ ଟପ୍ 10 ତାଲିକାକୁ କମବ୍ୟାକ୍ କରିଛନ୍ତି ବିରାଟ ଏବଂ ରୋହିତ। ଏହା ବ୍ୟତୀତ ଶୁଭମ ଗିଲଙ୍କୁ ମଧ୍ୟ ଖୁବ୍ ଫାଇଦା ହୋଇଛି। ଆଇସିସି ତରଫରୁ ଜାରି ହୋଇଥିବା ତାଜା ଦିନିକିଆର ରାଙ୍କିଙ୍ଗରେ ତିନି ଜଣ ଭାରତୀୟ ଖେଳାଳି ଏଣ୍ଟ୍ରି କରିଛନ୍ତି। ଭାରତର ସଫଳ ଟପ୍ ଅର୍ଡର ଏହି ଲିଷ୍ଟରେ ଦମଦାର ଏଣ୍ଟ୍ରି କରିଛନ୍ତି। ଏସିଆ କପରେ ଦୁଇଟି ଅର୍ଦ୍ଧଶତକ ସହ ତାଲିକାର ନବମ ସ୍ଥାନ ଅକ୍ତିଆର କରିଛନ୍ତି ଅଧିନାୟକ ଟିମ୍ ଇଣ୍ଡିଆର ରୋହିତ ଶର୍ମା। ଏହାପରେ ଭାରତୀୟ ଦଳର ସୁପରଷ୍ଟାର ତଥା ପୂର୍ବତନ ଅଧିନାୟକ ବିରାଟ କୋହଲି ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଧୂଆଁଧାର ଶତକ ବଳରେ ଅଷ୍ଟମ ସ୍ଥାନ ଉପରେ ନିଜ କବଜା ଜମାଇଛନ୍ତି। ତେବେ ସବୁଠୁ ଅଧିକ ଲାଭବାନ ହୋଇଛନ୍ତି ଟିମ୍ ଇଣ୍ଡିଆର ରାଇଜିଂ ଷ୍ଟାର ଶୁଭମ ଗିଲ୍। ଦମଦାର ବ୍ୟାଟିଂ ପାଇଁ ସେ 759 ରେଟିଂ ପଏଣ୍ଟ ସହ ଏହି ତାଲିକାରେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ତେବେ ପାକିସ୍ତାନୀ ଅଧିନାୟକ ବାବର ଆଜମ 863 ରେଟିଂ ସହ ବ୍ୟାଟରେ ତାଲିକାରେ ସର୍ବଶ୍ରେଷ୍ଠରେ ରହିଛନ୍ତି। ଏହା ବ୍ୟତୀତ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଅନ୍ୟତମ ଶତକବୀର କେଏଲ୍ ରାହୁଲ ମଧ୍ୟ ତିନିଟି ସ୍ଥାନ ଉପରକୁ ଉଠିଛନ୍ତି। ଦୀର୍ଘ ଦିନ ପରେ କମବ୍ୟାକ୍ ମ୍ୟାଚ୍ରେ ଶତକ ହାସଲ କରି ସେ 37ତମ ସ୍ଥାନରେ ପହଞ୍ଚିଛନ୍ତି। ସେହିପରି ଅଷ୍ଟ୍ରେଲିଆର ଷ୍ଟାର ଓପନର ଡେଭିଡ୍ ୱାର୍ଣ୍ଣର ଗୋଟିଏ ସ୍ଥାନ ଉପରକୁ ଉଠି ଚତୁର୍ଥ ସ୍ଥାନକୁ ଆସିଥିବା ବେଳେ ଦକ୍ଷିଣ ଆଫ୍ରିକାର ୱିକେଟ୍ କିପର କ୍ୱିଣ୍ଟନ ଡିକକ୍ ଗୋଟିଏ ସ୍ଥାନ ଉପରକୁ ଉଠି ସପ୍ତମ ସ୍ଥାନରେ ପହଞ୍ଚିଛନ୍ତି। ତେବେ ଭାରତର ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନ ତିନିଟି ସ୍ଥାନ ଉପରକୁ ଉଠି 22ତମ ସ୍ଥାନ ଦଖଲ କରିଛନ୍ତି। ସେହିପରି ବୋଲିଂ ବିଭାଗରେ ଚାଇନାମ୍ୟାନ୍ ସ୍ପିନର କୁଲଦୀପ ଯାଦବ ସପ୍ତମ ସ୍ଥାନରେ ପହଞ୍ଚିଥିବା ବେଳେ ମହମ୍ମଦ ସିରାଜ ନବମ ସ୍ଥାନ ଅକ୍ତିଆର କରିଛନ୍ତି। ତେବେ ତାଲିକାର ଶୀର୍ଷ ସ୍ଥାନରେ ରହିଛନ୍ତି ଅଷ୍ଟ୍ରେଲିଆର ଜୋଶ ହେଜଲଉଡ୍। ଏହା ବ୍ୟତୀତ କମବ୍ୟାକ୍ କରି ବୁମରା ମଧ୍ୟ ଦୁଇଟି ସ୍ଥାନ ଉପରକୁ ଉଠି 27 ନମ୍ବରରେ ପହଞ୍ଚିଛନ୍ତି।